ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ପରିକ୍ରମଣ। ଆଗରୁ ଆମେ ପଢ଼ିଥିଲେ କ'ଣ? ଆବର୍ତ୍ତନ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା କ'ଣ? ପରିକ୍ରମଣ। ପରିକ୍ରମଣ ପଢ଼ିବା ପୂର୍ବରୁ ଆମେ ଥରେ କ'ଣ କରିବା? ଆବର୍ତ୍ତନକୁ ଟିକେ ମନେ କରି ନେଇଯିବା। ଓକେ, ତ ଆବର୍ତ୍ତନ କ'ଣ? ଆବର୍ତ୍ତନ ହେଉଛି ପୃଥିବୀ ନିଜ ଅକ୍ଷଦଣ୍ଡ ଚାରିପଟେ ବୁଲିବାକୁ କ'ଣ କୁହାଯାଏ? ଆବର୍ତ୍ତନ କୁହାଯାଏ। ଏଇଆ ନା? ତାହେଲେ କ'ଣ? ପୃଥିବୀ ନିଜ ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ପାଇଁ କ'ଣ କୁହାଯାଏ? ଆବର୍ତ୍ତନ କୁହାଯାଏ। ଆଉ ପରିକ୍ରମଣ କାହାକୁ କୁହାଯାଏ? ଏବେ ବୁଝିବା। ପରିକ୍ରମଣ କାହାକୁ କୁହାଯାଏ? ଅକ୍ଷଦଣ୍ଡ ସହିତ, ପୃଥିବୀ ଅକ୍ଷଦଣ୍ଡ ସହିତ କ'ଣ, ସୂର୍ଯ୍ୟ ଚାରିପଟେ ବୁଲିବା ପାଇଁ କ'ଣ କୁହାଯାଏ? ପରିକ୍ରମଣ କୁହାଯାଏ। ଓକେ, ତ ଇଏ ହେଇଗଲେ ପୃଥିବୀ। ତ ଇଏ ଚାରିପଟେ ବୁଲିବା ପାଇଁ କ'ଣ କୁହାଯାଏ? ପରିକ୍ରମଣ କୁହାଯାଏ। ଆଉ ଏହା କୋଉ କେମିତିକା ପଥରେ ବୁଲୁଥାଏ ନା ଉପବୃତ୍ତାକାର ପଥ। ଏଟାକୁ କ'ଣ କୁହାଯାଏ? ଉପବୃତ୍ତାକାର। ବୃତ୍ତ କେମିତି ଗଲେ, କିନ୍ତୁ ଏଇଟା ଉପବୃତ୍ତାକାର ପଥରେ ସେ ଘୁରିଥାଏ। ଓକେ, ତେବେ ବୁଝିପାରିଲ? ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଥରେ ପ୍ରଦକ୍ଷିଣ କରି ଆସିବାକୁ ପୃଥିବୀକୁ ପ୍ରାୟ 365 1/4 ଦିନ ଲାଗିଥାଏ ବା ଏକ ବର୍ଷ ସମୟ ଲାଗେ। ସେଇ 1/4 ବର୍ଷଟାକୁ ଆମେ କେମିତି ବୁଝିବା? ଗୋଟେ ଦିନଟା କେତେ କେତେ ଘଣ୍ଟା? ଗୋଟେ ଦିନଟା ହେଉଛି କେତେ? 24 ଘଣ୍ଟା। 24 ଘଣ୍ଟାରୁ ସେ କହିଛି ଚାରି, ଆମେ ଯଦି ଡିଭାଇଡ୍ କରିଦେଉଛେ, ତାହେଲେ କେତେ ହେଉଛି? 424। ତାହେଲେ ହେଉଛି 6 ଘଣ୍ଟା। ସିଏ ତେବେ ଗୋଟେ ବର୍ଷ କେତେ ଦିନ ଲାଗୁଛି ସମ୍ପୂର୍ଣ୍ଣ ଥରେ ବୁଲିବା ପାଇଁ? 365 ଦିନ ଆଉ 6 ଘଣ୍ଟା ତାକୁ ଲାଗେ। କିନ୍ତୁ ଏହି 6 ଘଣ୍ଟାଟି ଆମ ସୁବିଧା ପାଇଁ କ'ଣ କରାଯାଏ ନା ତାକୁ ବଳକା ରଖାଯାଏ। ସେ 6 ଘଣ୍ଟାଟାକୁ ସେଥିରେ ମିଶାଯାଏ ନାହିଁ। ଏ 6 ଘଣ୍ଟାଟାକୁ କ'ଣ କରାଯାଏ? 4 ବର୍ଷ ପରେ ଯେତେବେଳେ, 4 ବର୍ଷ ପରେ କେତେ ଦିନ ହେଉଛି? ଗୋଟେ ବର୍ଷ 6, 6, 6, 6, 6, 6, 24। ତାହେଲେ ଯେତେବେଳେ 4 ବର୍ଷ ପରେ ସେଟା କ'ଣ 24 ଘଣ୍ଟା ହେଇଯାଉଛି। 24 ଘଣ୍ଟା ଯେ କେତେ ଦିନ? 24 ଘଣ୍ଟା ଯେ ଏକ ଦିନ। ସେଇ ଏକ ଦିନକୁ ସେଇ ମାସର ଫେବୃଆରୀ ମାସରେ ଯୋଗ କରାଯାଏ। ଆମ ଫେବୃଆରୀ ମାସ କେତେ ଦିନ ହେଇଥାଏ? 28 ଦିନ ଲେଖା ହେଇଥାଏ। କିନ୍ତୁ 4 ବର୍ଷ ପରେ କ'ଣ ହୁଏ? ଯେଉଁ ଏଇ 6 6 ବଢ଼ି ବଢ଼ି ଯାଇଥାଏ, ତ ୟାକୁ ଯେତେବେଳେ ସେଠି ମିଶାଯାଏ, କେତେ ହୁଏ? ଗୋଟେ ଦିନ ହୁଏ। ତେଣୁ ସେଟା ସେଇ ଦିନଟା କେଉଁ ହୁଏ? ସେଇ ବର୍ଷର ଫେବୃଆରୀ ମାସଟା 29 ଦିନ ହୁଏ। ଆଉ ସେ 29 ଦିନଟାକୁ ଆମେ, ସେ ବର୍ଷଟାକୁ କ'ଣ କୁହାଯାଏ? ଆମେ ଅଧିବର୍ଷ ବୋଲି କୁହାଯାଏ ବା ଲିପ୍ ଇୟର ବୋଲି ଆମେ କହିଥାଉ। ଯେଉଁ ମସିହା 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, ସେଇ ବର୍ଷଟି ଅଧିବର୍ଷ ହେଇଥାଏ। ଆମେ ଯଦି ଗୋଟେ ଇୟରକୁ ନେବା ଆଉ ସେଥିରେ ଯଦି 4 ଆମେ ଡିଭାଇଡ୍ କରୁଛେ, ବିଭାଜ୍ୟ କରୁଛେ, ହରଣ କରୁଛେ, ଯାହା ବି କହିପାର, ଯଦି 4 ହରଣ କରୁଛେ, ସେଟା ଯଦି ଜିରୋ ହେଇଯାଉଛି, ତାହେଲେ ଦେଖିବ ସେ ହେଉଛି କ'ଣ? ସେ ହେଉଛି ଆମର ଲିପ୍ ଇୟର ବା ଅଧିବର୍ଷ। ତୁମେ ଯାଇକି ଦେଖିବ, ଏବେ ଆମର 2021, 21ର ଦେଖିବ, 21କୁ 4ରେ ଡିଭାଇଡ୍ କରିବ, ଦେଖିବ ଇଏ ଅଧିବର୍ଷ ହେଉଛି କି ନାହିଁ। ସେମିତି 2022କୁ ଡିଭାଇଡ୍ କରିବ, ଦେଖିବ 4ରେ, ଦେଖିବ ତାହା ଅଧିବର୍ଷ ହେଉଛି କି ନାହିଁ। ସେଗୁଡ଼ା 23 ଇୟର କରିବ, 24। ତାପରେ ମୋତେ କମେଣ୍ଟ ଡାଉନରେ ଲେଖିବ କି କେଉଁ ଇୟରଟା ଆମର ନେକ୍ସଟ ଅଧିବର୍ଷ ପଡ଼ୁଛି। ଓକେ ଓକେ ସେମିତି ଆଉ ଏକ ବଢ଼ିଆ ମଜାଦାର କଥା ଦେଖ। ଏଇଟା ଯେମିତି ବର୍ଷ ଗୁଡ଼ା, ସେମିତି ଶତାବ୍ଦୀ ବର୍ଷ। ଶତାବ୍ଦୀ ବର୍ଷ କ'ଣ? 100, 200, 300, ଏବେ ଯେମିତି 2000, 2100, 2200, ଏ ଯେଉଁ ବର୍ଷ ଗୁଡ଼ା ଆସିବ, ସେ ବର୍ଷ ଗୁଡ଼ାକୁ ଆମେ କେମିତି କରିବା? ସେ ବର୍ଷ ଗୁଡ଼ା ଅଧିବର୍ଷ କେମିତି ଜାଣିବା? ଶତାବ୍ଦୀ ବର୍ଷ ଅଧିବର୍ଷ ପାଇଁ ଆମେ ତାକୁ 400 ଦ୍ୱାରା ବିଭାଜ୍ୟ କରିଦେବା। ତାହେଲେ ଯେଉଁ ସଂଖ୍ୟା ଦେଖ, ଯେମିତି ଆମର 2000, 2100, 2200, ଯଦି ଆମେ ଦେଖିବା, ସେଥିରେ ଯଦି ଆମର 400 ଡିଭାଇଡ୍ କରୁଛେ ଆଉ ସେଇଟା ଜିରୋ ହେଇଯାଉଛି, ତାହେଲେ ଜାଣିବା ସେଇ ଯେଉଁ ଶତାବ୍ଦୀ ବର୍ଷଟା କ'ଣ ଆମର ଅଧିବର୍ଷ ବୋଲି ଆମେ ଜାଣିବା। ଓକେ, ନେକ୍ସଟ ଅଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କ'ଣ? ୟାକୁ ଯଦି ତୁମେ ବୁଝିଗଲ, ତାହେଲେ ତୁମେ ବହୁତ ସାରା ହେଲ୍ପ ମିଳିଯିବ। ଏଇଟା ଓନ୍ଲି ତୁମ ପାଇଁ ନୁହେଁ, ଏହା ବହୁତ ଆମେ ଯଦି ଯେତେବେଳେ ତୁମେ ବଡ଼ ହବ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛ, ଆଇଏଏସ୍, ଆଇପିଏସ୍, ଯାହା ପାଇଁ ବି, ୟୁପିଏସସି, ଏସ୍ଏସସି, ବହୁତ ସାରା ଯେଉଁ ଜବ୍ ପାଇଁ ତୁମେ କରୁଛ, ତାହେଲେ ବି ଏଇ ଚିତ୍ରଟି ତୁମର ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଦେଖ। ସୂର୍ଯ୍ୟ କ'ଣ ମଝିରେ ଅଛି, ଜାଣିଛ ସମସ୍ତେ, ଆଉ ପୃଥିବୀ ଚାରିଦିଗ ଚାରିପଟେ ଘୁରୁଛି। ଏଇଆ ନା? ଦେଖ ତ, ଯେତେବେଳେ ସିଏ ଆମର 22 ଡିସେମ୍ବର ହେଇଥାଏ, 22 ଡିସେମ୍ବରରେ କ'ଣ ଶୀତ ଋତୁ, ଶୀତ ଆୟନାତ। ହଁ, ଏଇଟା ନର୍ଥ ଇଣ୍ଡିଆରେ ଆମର କ'ଣ ଶୀତ ହେଇଥାଏ। ଓକେ, ଆମର କ'ଣ ନର୍ଥ ଇଣ୍ଡିଆ, ଉତ୍ତର ଗୋଲାର୍ଦ୍ଧରେ ଆମର କ'ଣ, ତ ଦେଖ, ଏଇଠି ଯେଉଁ ବାଡ଼ିଟା ଅଛି, ଏଇ ଦେଖ, ଏ ବାଡ଼ିରୁ ସେତେବେଳେ ଲାଇଟ୍ ପଡ଼େ, ଯେତେବେଳେ ସେ ଏଇ ଲାଇଟ୍ରେ ବେଶୀ ପଡ଼ିନଥାଏ, ଏ ଯେଉଁ ମେରୁ ଅଛି ତା ଅଞ୍ଚଳରେ ବେଶୀ ପଡ଼ିଥାଏ। ତ ସେଥିପାଇଁ କ'ଣ ହୁଏ? ଆମ ଅଞ୍ଚଳରେ ଶୀତ ହୁଏ। ସେମିତି ଯେତେବେଳେ ଆମେ ଜୁନ୍ 21କୁ ପଳେଇବା, ଜୁନ୍ ବେଳେ ଆମକୁ ଆମ ଏରିଆରେ କ'ଣ ହୁଏ? ଆମର ବହୁତ ଜୋର ଗରମ ହୁଏ। କ'ଣ ପାଇଁ ଦେଖ, ଆମ ଏରିଆରେ ସେତେବେଳେ ଏ ଏରିଆରେ କ'ଣ ବେଶୀ ଖରା ଆସିଥାଏ, ଠିକ ନା? ୟାକୁ ଆମେ ତଳେ ଆହୁରି ଭଲ ୱାର୍ଡ଼ରେ ପଢ଼ିବା, ଏବେ ଖାଲି ବୁଝିନିଅ। ତାପରେ ହେଉଛି ଇଏ ଜୁନ୍ 21, ଆମ ଗ୍ରୀଷ୍ମ ଉତ୍ତର ମେରୁରେ ଆମର କ'ଣ ସେତେବେଳେ ଗ୍ରୀଷ୍ମ ଋତୁ। ଯେତେବେଳେ ଆମର ଉତ୍ତର ମେରୁରେ ଗ୍ରୀଷ୍ମ ଋତୁ, ଦକ୍ଷିଣ ମେରୁରେ ଦେଖ ଇଏ ଯେଉଁ ଅଂଶଟି କ'ଣ ସେତେବେଳେ ଖରା ହେଉନାହିଁ। ୱେଟ୍ ୱାନ୍ ମିନିଟ୍, ଦେଖ ଏଇ ଅଞ୍ଚଳଟି ଦେଖ ଦକ୍ଷିଣ ମେରୁର ଏଇଟା କ'ଣ ଥଣ୍ଡା ହେଉଥିବ ସେତେବେଳେ, ବୁଝିପାରିଲ? ସେଇଟା ବସନ୍ତ ଋତୁ। ଦକ୍ଷିଣ ମେରୁରେ ବସନ୍ତ ଋତୁ କେତେବେଳେ ହୁଏ? 23 ଡିସେମ୍ବରରେ, ଆଉ ଶରତ ଋତୁ 21 ମାର୍ଚ୍ଚରେ। ଓକେ, ନେକ୍ସଟ ତୁମେ ଚିତ୍ରକୁ ଲକ୍ଷ୍ୟ କଲେ ଆମେ ପୃଥିବୀର କକ୍ଷପଥଟିକୁ ଦେଖିପାରିବା ଏବଂ ସେଇ କକ୍ଷପଥର ପୃଥିବୀ ପରିକ୍ରମଣ କରୁଥିବା କଥା ଆମେ ଜାଣିପାରିବା। ଆମେ ଯେତେବେଳେ କକ୍ଷପଥକୁ ଦେଖିବା ସେଥିରେ କ'ଣ ପୃଥିବୀ କକ୍ଷପଥରେ ପରିକ୍ରମଣ କରିବା। ଦେଖ ପୃଥିବୀ କିପରି ନିଜ ଅକ୍ଷଦଣ୍ଡ ପଶ୍ଚିମରୁ ପୂର୍ବ ଆଡ଼କୁ ଘୁରି ଚାଲିଛି ତାହା ମଧ୍ୟ ଲକ୍ଷ୍ୟ କରିପାରିବା। ପୃଥିବୀ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରୁଥିବା ସମୟରେ ତାର ଅକ୍ଷଦଣ୍ଡ କକ୍ଷତଳ ସହିତ ସମକୋଣରେ ଲମ୍ବଠାରୁ 23 ଡିଗ୍ରୀ କୋଣ ସୃଷ୍ଟି କରି ଘୂର୍ଣ୍ଣନ କରିଥାଏ। କେତେ ଡିଗ୍ରୀ ସେ ଘୂର୍ଣ୍ଣନ କରିଥାଏ ନା ଏଇଟା ଦେଖ 23 ଡିଗ୍ରୀ ଅକ୍ଷଦଣ୍ଡ ସହିତ ତାର କେତେ 23 ଡିଗ୍ରୀ କରି ସେ 23 ଡିଗ୍ରୀ ହାଫ୍ କରିକି ସେ ଘୂରିଥାଏ। ଆଉ ଅର୍ଥାତ୍ ପରିକ୍ରମଣ କରୁଥିବା ସମୟରେ ଅକ୍ଷ ତାର କକ୍ଷଦଣ୍ଡ ସହିତ ଲମ୍ବ ଭାବେ ନଥାଇ 66 ହାଫ୍ ଡିଗ୍ରୀ କରିଥାଏ। ଯେତେବେଳେ ମାନେ କ'ଣ ଯଦି ଯେଉଁ ଅକ୍ଷ ତାର କକ୍ଷତଳ ସହିତ କେତେ ଡିଗ୍ରୀ କରିଥାଏ? 66 ହାଫ୍ ଡିଗ୍ରୀ କରିଥାଏ। ବୁଝିପାରିଲ? ଏହାର ଉତ୍ତର ମେରୁ ସଦାସର୍ବଦା ଉତ୍ତର ଦିଗସ୍ଥ ଧ୍ରୁବ ନକ୍ଷତ୍ର ଆଡ଼କୁ ଥାଏ। ଗୋଟିଏ ବର୍ଷ ମଧ୍ୟରେ 6ଟି ଋତୁ ଆସିଥାଏ। ଆମ 6ଟି ଋତୁ କ'ଣ କ'ଣ ତାହେଲେ ତମେ ଜାଣିଥିବ। 6ଟି ଋତୁ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ବୋଲି ଆମେ ଜାଣିଛୁ। ମାତ୍ର ପୃଥିବୀରେ ପରିକ୍ରମଣ ହେତୁ 4ଟି ଋତୁ ଘଟିଥାଏ। ଆମର ଯେଉଁ ଏଇ ପରିକ୍ରମଣ ହେଉଛି, ଆମେ ଏବେ ଏ ଚିତ୍ରରେ ବି ଦେଖିଲେ, ଏ ପରିକ୍ରମଣ ଯୋଗୁଁ ଆମ କ'ଣ ହେଇଛି 4ଟି ଋତୁ ଘଟିଥାଏ ବୋଲି ଆମେ ଦେଖିଲେ। ସେଗୁଡ଼ିକ ହେଉଛି ଗ୍ରୀଷ୍ମ, ଶରତ, ଶୀତ ଓ ବସନ୍ତ। ଓକେ, ଗ୍ରୀଷ୍ମ ହୁଏ ଆମର, ଦେଖ ଏଠି ଆମେ ପଢ଼ିଥିଲେ ଗ୍ରୀଷ୍ମ ହୁଏ, ଶୀତ ବି ହୁଏ। ଏଠି ଏଠି ତଳେ ଯେତେବେଳେ ଗ୍ରୀଷ୍ମ ହୁଏ, ଉତ୍ତର ମେରୁରେ ଯେତେବେଳେ ଗ୍ରୀଷ୍ମ ହୁଏ, ଦକ୍ଷିଣ ମେରୁରେ ଶୀତ ହୁଏ। ଦକ୍ଷିଣ ମେରୁରେ ଯେତେବେଳେ ଶୀତ ହୁଏ, ଉତ୍ତର ମେରୁରେ ଗ୍ରୀଷ୍ମ ହୁଏ। ଆଉ ରହିଲା ବସନ୍ତ ଆଉ ଶରତ। ଓକେ, ତ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଅନୁଭୂତ ହେଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୁଏ। ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ଅନୁଭୂତ ହେଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶରତ ଋତୁ ହୁଏ। ପୂର୍ବ ପୃଷ୍ଠରେ ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ପୃଥିବୀ ନିଜ କକ୍ଷପଥରେ ପରିକ୍ରମଣ ସମୟରେ ଏହାର ଅକ୍ଷଦଣ୍ଡ ସହିତ 66 ଡିଗ୍ରୀ କୋଣ କରି ଘୂରିଥାଏ। ଏହାଛଡ଼ା କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତାକାର ନ ହୋଇ ଉପବୃତ୍ତାକାର ହୋଇଥାଏ। ତାହା ମୁଁ ଏବେ ତୁମକୁ ବୁଝାଇଥିଲି ସବୁକିଛି। ଉତ୍ତର ମେରୁ ସୂର୍ଯ୍ୟ ଆଡ଼କୁ ଆନତ ଥିବା ସମୟରେ ଦକ୍ଷିଣ ମେରୁ ସୂର୍ଯ୍ୟଠାରୁ ଦୂରେଇ ରୁହେ। ଯେତେବେଳେ ଆମର ଉତ୍ତର ମେରୁ ଆନତ ହୋଇକି ଥାଏ ସୂର୍ଯ୍ୟ ଆଡ଼େ, ତ ଦକ୍ଷିଣ ମେରୁ ଦୂରେଇକି ଥାଏ। ଦେଖ ଏଇ ଚିତ୍ରରେ ପୁଣି ଆଉଥରେ ମୁଁ ଦେଖାଉଛି, ତାହା କ୍ଲିୟର କରିଦେବା ଟିକେ। ଯେତେବେଳେ ଉତ୍ତର ମେରୁ ଟିକେ ଆନିତ ହେଇକି ଥାଏ, ଦେଖ ଏଇଥିରେ ଆମର ଉତ୍ତର ମେରୁ ଟିକେ ଆନିତ ହେଇକି ଅଛି, ସେଥିପାଇଁ ତ ଏ ପାଖକୁ ପର୍ଯ୍ୟନ୍ତ ଆମର ସୂର୍ଯ୍ୟ ପଡୁଛି, ସୂର୍ଯ୍ୟ କିରଣ, ଲାଇଟଟା ସୂର୍ଯ୍ୟ କିରଣ। ତ ଦକ୍ଷିଣ ମେରୁ ସେତେବେଳେ କ'ଣ ଡାର୍କ ହେଇକି ଥାଏ। ସେଇଟା ତ ଆମେ ପଢ଼ିଲେ ଏବେ। କ'ଣ ପଢ଼ିଲେ? ଉତ୍ତର ମେରୁ ସୂର୍ଯ୍ୟ ଆଡ଼କୁ ଆନତ ଥିବା ସମୟରେ ଦକ୍ଷିଣ ମେରୁ ସୂର୍ଯ୍ୟଠାରୁ ଦୂରେଇ ରୁହେ। ଯଦି ସୂର୍ଯ୍ୟଠାରୁ ଦୂରେଇ ରହିବ ତାହେଲେ କ'ଣ ହବ? ସୂର୍ଯ୍ୟଠାରୁ କମ୍ ରଶ୍ମି ପାଇବ, କମ୍ ରଶ୍ମି ପାଇଲେ ଶୀତ ହବ। ସେହିପରି ଦକ୍ଷିଣ ମେରୁ ସୂର୍ଯ୍ୟ ଆଡ଼କୁ ଆନିତ ଥିବା ସମୟରେ ଉତ୍ତର ମେରୁ ସୂର୍ଯ୍ୟଠାରୁ ଦୂରେଇ ରୁହେ। ଦେଖ ଯେତେବେଳେ ଦକ୍ଷିଣ ମେରୁ ଆନିତ ହୋଇଥାଏ କୁଆଡ଼େ? ସୂର୍ଯ୍ୟଙ୍କ ଆଡ଼େ। ଦକ୍ଷିଣ ଆମର କ'ଣ ଉତ୍ତର ମେରୁ ଯେତେବେଳେ ସରି ଦକ୍ଷିଣ ମେରୁ ଯେତେବେଳେ ଆନିତ ହେଇକି ଥାଏ ତ ଉତ୍ତର ମେରୁ ଦୂରେଇକି ଥାଏ। ଦୂରେଇକି ରହିଲେ କ'ଣ ହବ? ସେତେବେଳେ ସେମିତି ଥଣ୍ଡା ହବ। ମୁଖ୍ୟତଃ କକ୍ଷତଳ ସହିତ ପୃଥିବୀର ଆନତ ଅବସ୍ଥିତ ହେତୁ ପୃଥିବୀପୃଷ୍ଠରେ ଋତୁ ପରିବର୍ତ୍ତନ ହୁଏ। କକ୍ଷତଳ ସହିତ ପୃଥିବୀର ଆନତ ଅବସ୍ଥିତି ହେଇଥିବାରୁ ସେଠି କ'ଣ ହୁଏ? ଆମର ଋତୁ ପରିବର୍ତ୍ତନ ହୋଇଥାଏ। ଜୁନ୍ ମାସ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟ ଆଡ଼କୁ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ। ଏହି ଦିନ କର୍କଟ କ୍ରାନ୍ତି ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ଏହି ଦିବସଟିକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କୁହାଯାଏ। ତ ଦେଖ ଜୁନ୍ 21 ତାରିଖରେ ଯେତେବେଳେ ଆମେ ଦେଖିବା, ଜୁନ୍ 21 ଯେତେବେଳେ ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ସୂର୍ଯ୍ୟ କିରଣ ପଡ଼ିଥାଏ ଲମ୍ବ ଭାବରେ, କୋଉଠି? କର୍କଟ କ୍ରାନ୍ତିରେ। କର୍କଟ କ୍ରାନ୍ତିରେ ପଡ଼ିଥିବାରୁ ଏଠି କ'ଣ ଗ୍ରୀଷ୍ମ ଋତୁ ହୋଇଥାଏ। ଆଉ ଏହାକୁ କ'ଣ କୁହାଯାଏ? ଗ୍ରୀଷ୍ମ ଅୟନାନ୍ତ। ସେମିତି ଦକ୍ଷିଣରେ ପଡ଼ିଥାଏ କେବେ? 28 ଡିସେମ୍ବରରେ। ୟାକୁ କ'ଣ କୁହାଯାଏ? ଶୀତ ଅୟନାନ୍ତ। ନାନ୍ତ। ତା ଆମେ ଏଇନା ତଳେ ହିଁ ଥିବ, ପଡ଼ିବା ଆମେ ଶୀତୟାନାନ୍ତ। ଉତ୍ତର ଗୋଲାର୍ଦ୍ଧ ତାପମାତ୍ରା ଅଧିକ ହୋଇଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ତେଣୁ ଏହି ସମୟରେ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ଦୂରେଇ ରହିଥାଏ, ତେଣୁ ସେଠାରେ କମ୍ ଅନୁଭୂତ ହୋଇଥାଏ, ସେତେବେଳେ ସେଠାରେ ଶୀତ ହୋଇଥାଏ। ଆଉ ଦକ୍ଷିଣରେ ଯେତେବେଳେ ଉତ୍ତରରେ ଗ୍ରୀଷ୍ମ ହେଉଛି, ତଳେ କ'ଣ ହେଇଛି ବୋଲି ମୁଁ କହିଛି, ସବୁବେଳେ ତଳେ ସେତେବେଳେ ଶୀତ ଋତୁ ହୁଏ। ସେହି ଚିତ୍ରରେ ଡିସେମ୍ବର ତାରିଖରେ ପୃଥିବୀର ଅବସ୍ଥିତିକୁ ଲକ୍ଷ୍ୟ କର। ଡିସେମ୍ବର ଏବେ ମୁଁ କହିଥିଲି, ଡିସେମ୍ବରରେ କ'ଣ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଢଳି ରହିଛି। ଯେଉଁ ଦକ୍ଷିଣ ଗୋଲାର୍ଦ୍ଧ ଏ ତଳ ଆଡ଼କୁ କ'ଣ ଢଳିକି ରହିଛି, ମୁଁ ଏବେ ବୁଝେଇଥିଲି। ସେଠାକାର ତାପମାତ୍ରା ଅଧିକ ହୋଇଥାଏ। ତେବେ ସେଠିକାର ତାପମାତ୍ରା ଅଧିକ ହୋଇଥାଏ, ସେଥିପାଇଁ ସେଠାରେ କ'ଣ ହୁଏ? ସୂର୍ଯ୍ୟର ମକର କ୍ରାନ୍ତି ଉପରେ ଲମ୍ବ ହେଇକି ପଡ଼ିଥାଏ। ଉପରେ କର୍କଟ କ୍ରାନ୍ତି ଉପରେ, ଯେତେବେଳେ ଦକ୍ଷିଣକୁ ଆସିବା, ଦକ୍ଷିଣରେ ମକର କ୍ରାନ୍ତି ଉପରେ ଲମ୍ବ ହୋଇ ପଡ଼ିଥାଏ। ତେଣୁ ସେଥିରେ କ'ଣ ଏହା ଉତ୍ତର ଗୋଲାର୍ଦ୍ଧ, ଆମେ ଉତ୍ତର ଗୋଲାର୍ଦ୍ଧକୁ ଦେଖିକି ପଢୁଛେ, ତ ଉତ୍ତର ଗୋଲାର୍ଦ୍ଧରେ କ'ଣ ଶୀତ ଆୟନତ ହୋଇଥାଏ, ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଆୟନତ ହୋଇଥାଏ। ସେହି ଚିତ୍ରକୁ ଲକ୍ଷ୍ୟ କରି ଆମେ ଜାଣିପାରିବା ଯେ ମାର୍ଚ୍ଚ 21 ତାରିଖ ଓ ସେପ୍ଟେମ୍ବର 23 ତାରିଖରେ ସୂର୍ଯ୍ୟରଶ୍ମି ବିଷୁବ ବୃତ୍ତ ଉପରେ ସିଧାସଳଖ ବା ଲମ୍ବ ଭାବେ ପଡ଼ିଥାଏ। ବିଷୁବ ବୃତ୍ତ କୋଉଟା? ଆମର ଯୋଉଟା ମଝିରେ ଅଛି, ଠିକ ନା? ଇଏ ହେଉଛି ବିଷୁବ ବୃତ୍ତ। ବିଷୁବ ବୃତ୍ତ ଉପରେ କ'ଣ ମାର୍ଚ୍ଚ 21 ତାରିଖରେ ଆଉ ସେପ୍ଟେମ୍ବର 23 ତାରିଖରେ ସିଧାସଳଖ ପଡ଼ିଥାଏ। ଏହି ଦୁଇଟି ଦିନରେ ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ସମାନ ଦୂରତାରେ ଥାଏ। ଏ ଦୁଇଟି ଦିନରେ କ'ଣ ହେଇଛି? ଉଭୟ ଗୋଲାର୍ଦ୍ଧରେ ସୂର୍ଯ୍ୟଠାରୁ ସେ ସମାନ ଦୂରତାରେ ଥାଏ। ତେଣୁ ଉଭୟ ଗୋଲାର୍ଦ୍ଧରେ ଦିନ ରାତି ସମାନ ହୁଏ। ସେଥିପାଇଁ ଉଭୟ ଗୋଲାର୍ଦ୍ଧରେ କ'ଣ ହୁଏ? ଦିନ ରାତି ସମାନ ହୁଏ। ଏଣୁ ଏହି ଦିନ ସମଦିବାରାତ୍ରି ଦିବସ ରୂପେ ପରିଚିତ। ତେଣୁ ଏଇ ଦିନଟାକୁ କ'ଣ ବୋଲି ପରିଚିତ? ସମଦିବାରାତ୍ରି। ଜୁନ୍ 21 ତାରିଖରେ ସୂର୍ଯ୍ୟ କର୍କଟ କ୍ରାନ୍ତି ଉପରେ ଓ ଡିସେମ୍ବର 22 ତାରିଖରେ ସୂର୍ଯ୍ୟ ମକର କ୍ରାନ୍ତି ଉପରେ ଅବସ୍ଥାନ ଥାନ୍ତି। ଜୁନ୍ 21ରେ କୋଉଠି କର୍କଟ କ୍ରାନ୍ତି, ଡିସେମ୍ବର 22 ତାରିଖରେ ମକର କ୍ରାନ୍ତି। ଡିସେମ୍ବର 22 ତାରିଖରୁ ଜୁନ୍ 22 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉତ୍ତର ଆଡ଼କୁ ପ୍ରତିତମାନ ଗତି ଚାଲିଥାଏ। ଡିସେମ୍ବର 22ରୁ 21, ଜୁନ୍ 21କୁ କୁଆଡ଼େ ଉତ୍ତର ଆଡ଼େ ପ୍ରତୀୟମାନ ଗତି ହେଇଥାଏ। ଓକେ, ଜୁନ୍ 21ରୁ ଡିସେମ୍ବରକୁ ଓକେ ଉତ୍ତରମାନ ଗତି ଚାଲିଥାଏ। ଏହାକୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କୁହାଯାଏ। ସେହିପରି ଜୁନ୍ 21 ତାରିଖରୁ ଡିସେମ୍ବର ସରି ଡିସେମ୍ବର 22ରୁ, ମୁଁ ସେଟା ଭୁଲ କରିଦେଲି, କ'ଣ ଏ ଦେଖ ଏଇଟା ହେଉଛି ଉତ୍ତରାୟଣ, ସରି ଏଇଟା ଉତ୍ତରାୟଣ, ଏଇଟା ଦକ୍ଷିଣାୟଣ। ଓକେ, ଜୁନ୍ 21ରୁ ଡିସେମ୍ବର 22କୁ ସୂର୍ଯ୍ୟଙ୍କର ଦକ୍ଷିଣ ଆଡ଼କୁ ପ୍ରତୀୟମାନ ଗତି କୁହାଯାଏ। ଏହାକୁ କ'ଣ କୁହାଯାଏ? ତଳଟା ଆମର କ'ଣ ପ୍ରତୀୟମାନ ଗତି, ଉପରଟା କ'ଣ ଆମର ଉତ୍ତରାୟଣ ଗତି। ଏହାକୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ମଧ୍ୟ କୁହାଯାଏ। ଦକ୍ଷିଣରେ ଯାଉଥିବାରୁ ଦକ୍ଷିଣ, ଦକ୍ଷିଣ ଦିଗରେ ଯେଉଁଟା ଦକ୍ଷିଣ, ତଳେଟା ଦକ୍ଷିଣ, ଉପରଟା କ'ଣ ଉତ୍ତର। ଉତ୍ତରାୟଣ ସମୟରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଓ ଦକ୍ଷିଣାୟନ ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ବୁଝିପାରିଲ? ଏହିପରି ଭାବେ ପୃଥିବୀର ଆବର୍ତ୍ତନ ଗତି ଫଳରେ ଦିନ ଓ ରାତି ପରିବର୍ତ୍ତନ ଏବଂ ପରିକ୍ରମଣ ଗତି ଫଳରେ ପୃଥିବୀର ଋତୁ ପରିବର୍ତ୍ତନ ହୋଇଥାଏ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ? ଦିନ ରାତି କୋଉଥିପାଇଁ ହେଇଥାଏ? ଆବର୍ତ୍ତନ ପାଇଁ। ଋତୁ ପରିବର୍ତ୍ତନ କୋଉଥିପାଇଁ ହେଇଥାଏ? ନା ପରିକ୍ରମଣ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକୁ ନିଜେ ସମାଧାନ କରିବାକୁ ଚେଷ୍ଟା କରିବ। ଯେଉଁ କ୍ୱେଶ୍ଚନ୍ ନ ଆସିଲା, ଯେଉଁଠି ବୁଝି ନ ପାରିଲ, କମେଣ୍ଟ ଲେଖିବ, ମୁଁ ତାକୁ ବୁଝିବା ପାଇଁ ପୁଣି ଆଉ ଥରେ ଚେଷ୍ଟା କରିବି। Okay, thank you.